ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏହି ସର୍ବତ୍ର ଏହାକୁ ଶ୍ରୀରାମ ନବମୀ ଉତ୍ସବ ରୂପରେ ପାଳନ କରାଯାଉଛି। ଦିନଟିକୁ କେବଳ ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ବହୁ ଧୁମଧାମର ସହିତ ପାଳନ କରାଯାଉଥାଏ। ଶ୍ରୀରାମ ନବମୀ ଉତ୍ସବ ପାଳନକୁ ନେଇ ଆଜି ବେଶ ଚଳଚଞ୍ଚଳ ହୋଇ ଉଠିଥିଲା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହର। ତେବେ ଆଜି ସକାଳ 10 ଘଣ୍ଟିକା ସମୟରେ ସହର ମଧ୍ୟରେ ଥିବା ପ୍ରମୁଖ ହନୁମାନ ମନ୍ଦିର ଗୁଡ଼ିକରେ ଝଣ୍ଡା ପୂଜନ ହୋଇଥିବା ସହିତ ମନ୍ଦିରମାନଙ୍କରେ ବେଶ ଜନସମାଗମ ଦେଖାଯାଇଥିଲା। ଦିବା 1 ଘଣ୍ଟିକା ସମୟରେ ସ୍ଥାନୀୟ ଦୋଳ ପଡ଼ିଆ ନିକଟରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋଲେଇ ହୋଇ ଦେଓ ନଦୀ ନିକଟରେ ଥିବା ହନୁମାନଜୀଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରି ଦୋଳ ପଡ଼ିଆଠାରେ ସମାପନ ହୋଇଥିଲା। ପୁଣି ଅପରାହ୍ନରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ କରଞ୍ଜିଆର ଐତିହାସିକ ଦୋଳ ପଡ଼ିଆର ଶ୍ୟାମ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହରର ଅମ୍ବିକା ମନ୍ଦିର ଛକ, ବଜାର ଛକ, ଏନ୍ଏସିର ଛକ, ନେତାଜୀ ଛକ ଦେଇ ମାଣିକ ଛକ ହୋଇ ପଟାକାଟ ଛକ ଦେଇ ସାହାରାପଡ଼ା ଛକରୁ ବାବା ପୁଣ୍ୟେଶ୍ୱର ମନ୍ଦିରଠାରେ ସମାପନ ହୋଇଥିଲା। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।